ଆମର ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଲାଇଫରେ କିଛିଟା ଭଲ ଅଭ୍ୟାସ ଥାଏ ଏବଂ କିଛିଟା ଖରାପ ଅଭ୍ୟାସ ମଧ୍ୟ ରହିଥାଏ। ତ ମୁଁ ଆଜି ଆପଣମାନଙ୍କୁ ସେଇ ଭଲ ଅଭ୍ୟାସ ଗୁଡ଼ିକ କ'ଣ କ'ଣ ରହିଛି ଶୁଣେଇବାକୁ ଚାହୁଁଛି। ଭଲ ଅଭ୍ୟାସ। ପ୍ରତ୍ୟେକ କାର୍ଯ୍ୟ ଆମେ ଧୈର୍ଯ୍ୟର ସହ କରି ଜୀବନରେ ସଫଳତା ଲାଭ କରିବା। 2. ପ୍ରାର୍ଥନା କରିବା ଦ୍ୱାରା ଆମର ମନରେ ଶାନ୍ତି ଆସେ। ମନ ଶାନ୍ତ ହେଲେ ଆମେ ଯାହା ପଢ଼ିବା ଆମର ମନେ ରହିବ। ଆମର ବୃଦ୍ଧିର ବିକାଶ ହେବ। 3. ଖାଦ୍ୟ ଖାଇବା ବେଳେ ସାଥୀମାନଙ୍କ ସହ ମିଳିମିଶି ବାଣ୍ଟି କରି ଖାଇବା। 4. ଘର ଓ ମନ୍ଦିରକୁ ଜୋତା ପିନ୍ଧି ଯିବା ନାହିଁ, କାରଣ ଜୋତାରେ ଲାଗିଥିବା ମଇଳାରେ ଜୀବାଣୁ ଥାଆନ୍ତି। ଏହି ଜୀବାଣୁମାନେ ରୋଗ ସୃଷ୍ଟି କରିଥାନ୍ତି। 5. ନିୟମିତ ନଖ କାଟିବା ଏବଂ ଉତ୍ତମ ଅଭ୍ୟାସ, କାରଣ ନଖରେ ଥିବା ମଳି ଖାଦ୍ୟ ସହିତ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିଥାଏ। 6. ଖାଇବା ପୂର୍ବରୁ ଓ ପରେ ହାତ ଓ ମୁହଁ ଧୋଇବା ନିହାତି ଦରକାର, କାରଣ ହାତ ମୁହଁରେ ବାହାରର ଜୀବାଣୁ ଲାଗିଥାନ୍ତି। ଖାଦ୍ୟ ସହିତ ସେଗୁଡ଼ିକ ପେଟକୁ ଯାଇ ରୋଗ ସୃଷ୍ଟି କରିଥାନ୍ତି। 7. ଖାଦ୍ୟ ଚୋବାଇ ଖାଇବା ଏକ ଭଲ ଅଭ୍ୟାସ, କାରଣ ଆମ ପାଟିର ଲାଳ ଖାଦ୍ୟ ସହିତ ମିଶିଲେ ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଦାନ୍ତ ଖାଦ୍ୟକୁ ସରଳ କରିବା ଦ୍ୱାରା ଖାଦ୍ୟ ସଠିକ୍ ଭାବେ ହଜମ ହୋଇଥାଏ। 8. ମା ଯାହା ଦେବେ ଚଗଲା ନ ହୋଇ ଖାଇବା, କାରଣ ଆମେ ଠିକ୍ ପରିମାଣରେ ନ ଖାଇଲେ ଆମ ଦେହ ଖରାପ ହେବ। 9. ଟିକେଟ୍ କାଟିଲା ବେଳେ, ପ୍ରାର୍ଥନା ସମୟରେ, ଭୋଗ ଖାଇଲା ବେଳେ ଧାଡ଼ିରେ ଠିଆ ହେବା, କାରଣ ଧାଡ଼ିରେ ଯିବା ଦ୍ୱାରା ଶୃଙ୍ଖଳା ରହେ ଓ କାମ ଶୀଘ୍ର ହୁଏ। 10. ଅଳିଆ ଡବା ବ୍ୟବହାର କରିବା। ଅଳିଆ ଏଣେତେଣେ ପକାଇଲେ ପରିବେଶ ଅପରିଷ୍କାର ହୁଏ, ଦୁର୍ଗନ୍ଧ ହୁଏ, ମଶା ମାଛି ହୁଅନ୍ତି। ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ିବା ଓ ସ୍ୱଚ୍ଛ ଭାରତ ନିର୍ମାଣ କରିବା ନିମନ୍ତେ ସଚେତନ ହେବା। 11. ବୃଦ୍ଧ ଲୋକଙ୍କୁ ରାସ୍ତା ପାରି କରାଇବା ଏକ ଭଲ ଅଭ୍ୟାସ। ଖାଲି ସେତିକି ନୁହେଁ, ସେମାନେ କୌଣସି କାମ କରିବା ବେଳେ ସାହାଯ୍ୟ ଚାହିଁଲେ ଆମେ ସାହାଯ୍ୟ କରିବା। 12. କାହା ଘରକୁ ପ୍ରବେଶ ପୂର୍ବରୁ ଅନୁମତି ନେବା ଭଦ୍ରାମିର ପରିଚୟ। ଏପରିକି କାହା କୋଠରୀକୁ ଯିବା ପୂର୍ବରୁ ତାଙ୍କୁ ଅନୁମତି ମାଗିବା ଉଚିତ। 13. କାହା ଜିନିଷ ବ୍ୟବହାର କରିବା ପୂର୍ବରୁ ତାଙ୍କୁ ପଚାରିବା ବିନା ଅନୁମତିରେ କାହା ଜିନିଷ ନେବା ନାହିଁ, କାରଣ ଏହାକୁ ଚୋରି କୁହାଯାଏ। 14. ଘରର ଜିନିଷପତ୍ର ଏଣେତେଣେ ଫିଙ୍ଗିବା ନାହିଁ। ଏପରି କଲେ ଠିକ୍ ସମୟରେ ଜିନିଷ ମିଳିନଥାଏ, ଆମର କାମ ଖରାପ ହୁଏ, ଅନ୍ୟମାନେ ଜିନିଷ ନ ପାଇ ଆମ ଉପରେ ରାଗିଥାନ୍ତି। 14. ବ୍ୟବହାର ଜାଣିନଥିବା ଜିନିଷରେ ହାତ ମାରିବା ନାହିଁ। ଏହା ଆମ ପାଇଁ ବିପଦ ଆଣିଥାଏ ଓ ଜିନିଷଟି ଖରାପ ହୋଇଥାଏ। 16. ତଳେ ପଡ଼ିଥିବା ଖାଦ୍ୟ ଉଠାଇ ଖାଇବା ନାହିଁ, ଏଥିରେ ଜୀବାଣୁ ଥାଆନ୍ତି। 17. ରାସ୍ତାର ବାମ ପାଖରେ ଚାଲିବା ଫଳରେ ଦୁର୍ଘଟଣା ହେବ ନାହିଁ। 18. ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ଜଣେ ଉତ୍ତମ ଛାତ୍ରର ଲକ୍ଷଣ। ଏପରି କଲେ ଆମେ ଶିକ୍ଷକଙ୍କ କଥାକୁ ଠିକ୍ ଭାବେ ଶୁଣିପାରନ୍ତି। ବହି ଖାତାରେ ଗାର ପକାଇବା ନାହିଁ କି ଚିରିବା ନାହିଁ। ଯଦି ଆପଣମାନଙ୍କର ଲାଇଫରେ ଏହିସବୁ ଭଲ ଅଭ୍ୟାସ ରହିଛି, ତେବେ ଆପଣମାନେ ଭବିଷ୍ୟତ ଜୀବନରେ ଆଗକୁ ବଢ଼ିବେ। ଯଦି କାହା କାହା ପାଖରେ ଏହି ଭଲ ଅଭ୍ୟାସ କିଛିଟା ନଥିବ, ତେବେ ନିହାତି ତାକୁ ପରିବର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଖୁସିରେ ଚାଲିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।